ଚାଲୁନି କେବେ ଜୟ ଜଗନ୍ନାଥ ସାଗରରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମ ଭାସ୍କର ନ୍ୟୁଜରେ। ଏଣିକି ଆଜିକାର ସବୁଠୁ ବଡ ତାଜା ଆହା ଶୁକୁଡ଼ା ଝିଅ ଚାଲିବ ଆଜିକାର ସବୁଠୁ ବଡ ତାଜା ଖବର ଗାଧଉ ଗାଧଉ ନଈରେ ମାଛ କାମୁଡି ଦେଲା ନୁନିରେ। ହଁ ଦର୍ଶକ ଆପଣମାନେ ଯାହା ଶୁଣୁଛନ୍ତି ତାହା ଏକଦମ ଏକ୍ଜାକ୍ଟଲି ଏମିତି ଗାଣ୍ଡି ଫଟା ଦୃଶ୍ୟ ଆମ ଓଡିଶାରେ ଦେଖିବାକୁ ମିଳିଛି, ଯାହାକୁ ଶୁଣି ଆମ ଓଡିଶାବାସୀଙ୍କର ଗାଣ୍ଡି ମୁଣ୍ଡ ଅନ୍ଧାର ହୋଇଗଲାଣି। ଏବଂ ସେ ମାଛର କାମୁଡ ଏତେ ଷ୍ଟ୍ରଙ୍ଗ ଥିଲା ଯେ ସେ ବ୍ୟକ୍ତି ଜଣକ ସିଲଭର ଚଢି ପିନ୍ଧିବା ସତ୍ତ୍ୱେ ବି ଚଢିକୁ ଫଟାଇ ପକେଇଥିଲା ଏବଂ ତାକୁ ମୃତ୍ୟୁର କଣା କରିଦେଇଥିଲା। ଏବଂ ଏହାକୁ ଦେଖି ମୋହନ ମାଝୀ କହୁଛନ୍ତି ଏହା ଚୁରା ଲିକ୍ ବୋଲି। ତ ଦର୍ଶକ ବନ୍ଧୁ ଆସନ୍ତୁ ପଚାରି ବୁଝିଯିବା ସେଇ ବ୍ୟକ୍ତି ଜଣକୁ କଣ ହୋଇଥିଲା ସେଦିନ। ସେଦିନ ମୁଁ ନଈ ଗାଧେଇଲି, ଗାଧେଇ ଯାଇଥିଲି ଯେତେବେଳେ ଆସିନି ମୁତ ଲାଗିଲା, ଯେତେବେଳେ ମୁତିନି ମୋର ଦିଆଡେ ମୁତ ବାହାରିଲା। ମୁଁ କହିଲି ବେଶ କଳା ମୋର ତ ଗୋଟେ କଳା ଥିଲା, ଦିଟା କଳା କେଇଠି ହେଇଗଲା। ତାପରେ ମୁଁ ସିଓର ହେଇଗଲି ଯେ ସେଠି ମାଛ କାମୁଡି ଏବା ସବୁ ମିଛ କଥା ଦେଖା ଦେଖିବା ପାଖୁଆ ପାଖୁଆ